ସିଏ ଫାର୍ଷ୍ଟ 2000 ଯେଉଁ 12 ପିଟିଲେ 264 ସେଦିନ ମୁଁ ବହୁତ ତାକୁ ଫ୍ୟାନ୍ ହେଲି। ତାପରେ 2017ରେ କଟକରେ ହେଇଥିଲା ପ୍ରଥମ ଟ୍ୱେଣ୍ଟି ମ୍ୟାଚ୍ରେ ସିଏ କ୍ୟାପ୍ଟେନ୍ ହେଇଥିଲେ। ସେଦିନ ମୁଁ ମ୍ୟାଚ୍ ଦେଖିବା ପାଇଁ ଆସିଥିଲି, ମୋର ପୁଅଡ଼ି ହେଇଥିଲା, ତେଣୁକରି ସିଏ କହିଲେ ତୁମର ପୁଅଡ଼ି ହେଇଥିଲା, ତୁମେ ରୋହିତକୁ ଦିଅ, ରୋହିତ ତୁମର ଫ୍ରେଣ୍ଡ ହେଇଯାଅ। କ୍ରିକେଟ୍ର ଆମେ ଅନେକ ଜବରା ଫ୍ୟାନ୍ ଦେଖିଛେ, ସୁଧୀର ଗୌତମଙ୍କ କଥା କହିବା କିମ୍ବା ଅନ୍ୟାନ୍ୟ ଫ୍ୟାନ୍ମାନଙ୍କ କଥା କହିବା, ଯେତେବେଳେ ବି କହିବାକୁ ଗଲେ ଦଳ ପାଇଁ ସେମାନେ ଟୁଏଲ୍ଥ ମ୍ୟାନ୍ ହେଇଥାନ୍ତି। ଏଇଟା ଖାଲି ଆମେ କହୁନୁ, ଅନେକ କ୍ରିକେଟର୍ମାନେ ମଧ୍ୟ କହିଥାନ୍ତି, ଯେଉଁଠି ବି ଭାରତକୁ ମ୍ୟାଚ୍ ହେଉ ଭାରତ ପାଇଁ ଟୁଏଲ୍ଥ ମ୍ୟାନ୍ ହେଉଛନ୍ତି କହିବାକୁ ଗଲେ ତାଙ୍କର ଫ୍ୟାନ୍ମାନେ। କାରଣ ଭାରତ ଦେଶରେ ଖେଳୁ କି ବିଦେଶରେ ଖେଳୁ, ସବୁଠି ଭାରତୀୟ ଫ୍ୟାନ୍ମାନେ ପହଞ୍ଚି ଯାଆନ୍ତି ଏବଂ ସବୁବେଳେ ଟିମ୍ ଇଣ୍ଡିଆକୁ ଚିୟର କରିଥାନ୍ତି। ତେବେ ସେମିତି ଜଣେ ଓଡ଼ିଶାର ଜବରା ଫ୍ୟାନ୍, ଯାହାଙ୍କ ନାଁ ହେଉଛି ଦୀନବନ୍ଧୁ ସାହୁ, ଯିଏକି ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଆସୁଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପେସାରେ ସେ ଜଣେ ଡ୍ରାଇଭର, କିନ୍ତୁ ନିଶା ତାଙ୍କର ହେଉଛି କ୍ରିକେଟକୁ ଭଲ ପାଇବା। ସବୁବେଳେ ଚାହାନ୍ତି ଯେଉଁଠି ବି କ୍ରିକେଟ ମ୍ୟାଚ୍ ହେଉ ସେ ପହଞ୍ଚିବେ ଏବଂ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବେ। ବିଶେଷ କରି ମୁଁ କ୍ୟାମେରା ପର୍ସନ୍କୁ କହିବି, ସେ ସିଧାସଳଖ ଦୃଶ୍ୟ ଦେଖେଇବେ ତାଙ୍କ ଫୁଲ୍ ବଡି। ସେ ରୋହିତ ଶର୍ମାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍, ତେଣୁ ରୋହିତ ଶର୍ମାଙ୍କ ନାଁ ଲେଖିଛନ୍ତି, ଇଣ୍ଡିଆ ତ୍ରିରଙ୍ଗା ପତାକା କରିଛନ୍ତି ଏବଂ ପଛପଟେ ତାଙ୍କର ରୋହିତ ଶର୍ମାଙ୍କ ଜର୍ସି ନମ୍ବର ଯେଉଁଟା 45 ରହିଛି, ତା ସହିତ ନିଜ ହେୟାରଷ୍ଟାଇଲରେ ମଧ୍ୟ ସେ ଇଣ୍ଡିଆ ଲେଖିଛନ୍ତି। ଆମେ ତାଙ୍କ ସହ ଅଧିକ ଆଲୋଚନା କରିବା। ଦୀନବନ୍ଧୁ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କଣ କହିବେ, କେମିତି କଣ ଆପଣ ମାନେ ଇଚ୍ଛା କଲେ ଯୋଉଠି ବି ମ୍ୟାଚ୍ ହବ? ପୂର୍ବରୁ ପ୍ରଥମେ କହିବାକୁ ଚାହିଁବି, କୋଉଠି କୋଉଠି ଏମିତି କଭର କରିଛନ୍ତି? ମୁଁ ଫାର୍ଷ୍ଟ ଆସିଥିଲି ଓଡ଼ିଶାରେ, 12ଟି ହୁଏ, ଆଉ ତେଣୁକରି ବାହାରକୁ ଯିବା ପାଇଁ ଚେଷ୍ଟା କରେ, ତେଣୁକରି ମୋତେ ଟିକେଟ୍ ପାଇଁ ବହୁତ ଖୁସି କରେ, ଖେଳ ଦେଖିବା ମୋର ଇଚ୍ଛା ବହୁତ, ତେଣୁକରି ଟିକେଟ୍ ମିଳେନି। ତେଣୁକରି ମୁଁ ରୋହିତ ସାର୍କୁ କହିବି, ମୋତେ କମସେ କମ୍ ପାସ୍ ସାର୍ ଦେଲେ ମୁଁ ସବୁ ମ୍ୟାଚ୍ ଯାଇପାରିବି। ତେଣୁକରି ମୁଁ ଆସିଛି, ଏଇଟା ବହୁତ କଷ୍ଟରେ ଟିକେଟ୍ ମିଳିଲାନି, ବହୁତ କଷ୍ଟରେ ବି ଟିକେଟ୍ ବ୍ଲାକ୍ରେ କିଣିଲି, ତେଣୁକରି ମୋର ମନ ଦେଖ, ତେଣୁକରି ଆଜି ରୋହିତ ସାର୍କୁ ଭେଟେଇବି, ତେଣୁକରି ମୋତେ ଟିକେ ପାସ୍ ଦେଲେ ମୁଁ ସବୁ ମ୍ୟାଚ୍ ତାକୁ ଫ୍ୟାନ୍ ହେଇ ସବୁଠି ଯିବି। ଇଣ୍ଡିଆରେ ତ ବର୍ତ୍ତମାନ ଯଦି ଆପଣ କହିବେ, ଅନେକ ଖେଳାଳି ଅଛନ୍ତି, ରୋହିତ ଶର୍ମା କାହିଁକି ଆପଣଙ୍କୁ ଭଲ ଲାଗେ? ମୁଁ ରୋହିତ ସାର୍ଙ୍କୁ ଭେଟି, ସିଏ ଫାର୍ଷ୍ଟ 2012ରେ ପିଟିଲେ 264, ସେଦିନ ମୁଁ ବହୁତ ତାକୁ ଫ୍ୟାନ୍ ହେଲି। ତାପରେ 2017ରେ କଟକରେ ହେଇଥିଲା ପ୍ରଥମ 2020 ମ୍ୟାଚ୍ରେ ସିଏ କ୍ୟାପ୍ଟେନ୍ ହେଇଥିଲେ। ସେଦିନ ମୁଁ ମ୍ୟାଚ୍ ଦେଖିବା ପାଇଁ ଆସିଥିଲି, ମୋର ପୁଅଡ଼ି ହେଇଥିଲା, ତେଣୁକରି ସିଏ କହିଲେ ତୁମର ପୁଅଡ଼ି ହେଇଥିଲା, ତୁମେ ରୋହିତ ତାକୁ ଦିଅ, ରୋହିତ ତୁମର ଫ୍ରେଣ୍ଡ ହେଇଯାଅ। ସେଦିନ ମୁଁ ରୋହିତ ଶର୍ମାର ଫ୍ରେଣ୍ଡ, ପୁଅ ବି ଦେଇଛି ରୋହିତ, ପୁଅ ନାଁ ବି ରୋହିତ, ପୁଅ ନାଁ ଦେଇଛି ରୋହିତ। ଆଚ୍ଛା ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, କ୍ରିକେଟ୍ ପାଇଁ ଆମେ ଅନେକ ଯେଉଁ ଫ୍ୟାନ୍ମାନଙ୍କ ସଂଘର୍ଷ ଦେଖିଛେ, ଯେମିତିକି ସୁଧୀର ଗୌତମ, ଯିଏକି ତେନ୍ଦୁଲକରଙ୍କ ଫ୍ୟାନ୍ ଆମେ ଦେଖିଛେ, ବଡିକୁ ତ ସିଏ ପେଣ୍ଟ କରିବା ପାଇଁ ତାଙ୍କୁ ବହୁତ ସମୟ ଲାଗିଥାଏ, ସେ ସେଇଟା କହିଛନ୍ତି। ତା ସହିତ ତେନ୍ଦୁଲକରଙ୍କ ମ୍ୟାଚ୍ ଦେଖିବା ପାଇଁ ପୂର୍ବରୁ ସେ ଅନେକ କିଲୋମିଟର ସାଇକେଲିଂ କରି ଯାଉଥିଲେ, ତେଣୁ ଆପଣ କେତେ ସଂଘର୍ଷ କରିଛନ୍ତି? ସଂଘର୍ଷ କରିଛି, ଯେତେ ପଇସା କାହିଁକିନା ଟିକେଟ୍ ମୁଁ ଅନଲାଇନ୍ ମୁଁ ଜାଣିଦେଲି, ମୁଁ ଯେତେ ଟିକେ ପଇସା ହେଲେ ମୁଁ ସଂଘର୍ଷ ବହୁତ କୋସିସ କରିଛି, ବହୁତ କଷ୍ଟ କରିଛି ମୁଁ ଆସିବା ପାଇଁ କୋଲକାତାକୁ ଦେଖିବା ପାଇଁ, ମୁଁ ଏଇଟା ଫାର୍ଷ୍ଟ ମୋର, ଆଗରୁ ଆସିନଥିଲି, ତେଣୁକରି ମୁଁ ରୋହିତ ଶର୍ମାଙ୍କୁ ବହୁତ ପାଇଲେ ଭଲ ପାଏ, ରୋହିତ ଶର୍ମାଙ୍କୁ ଭେଟେଇବି, ସିଏ ମୋତେ ପାସ୍ ଦେବେ, ସବୁ ମ୍ୟାଚ୍ ଦେଖିବି, ଏଇଟା ମୋର ହେଉଛି ସାର୍ଙ୍କୁ ନିବେଦନ। ପେସାରେ ଆପଣ କ'ଣ କରନ୍ତି? ସାର୍, ମୁଁ ଜଣେ ଡ୍ରାଇଭର, ଗାଡ଼ି ଚଲାଏ, କୋଇଲା ଗାଡ଼ି ତାଲଚେରରେ, ତାଲଚେରରେ ଆମର ମାଲିକ ସର୍ବ ସାହୁ, ସିଏ କହିଲେ ଆଉ ତୁମେ ଦେଖିଯାଅ, ତୁମେ ଆଉ ଯିବା ପାଇଁ କହିଲ ଯାଅ, ମୁଁ ଦୁଇ ଦିନ ପାଇଁ ଗାଡ଼ି ଠିଆ କରି ଆସିଛି, ସିଏ ପଇସା ଦେଇଛି, ମୁଁ ପଇସା ଦେବାରୁ ଆସିଛି, ଆଉ ମୋର ଜଣେ ସାଙ୍ଗ ଦୀପୁ ଭାଇ ବେଡ଼ାସର ବୋଲି, ସିଏ ଟ୍ରେନ୍ରେ, ସେ ଶାଲିମାର ଟ୍ରେନ୍ରେ ଟିକେଟ୍ କରିଦେଲେ ଆଡ଼ଭାନ୍ସ, ଅନଲାଇନ୍ରେ ସିଏ କରିଦେବାରୁ ମୁଁ ତାଙ୍କ ଯୋଗୁଁ ଆସିଛି। ରୋହିତ ଶର୍ମାଙ୍କ ଏଇଟା କୁହାଯାଏ ଗୋଟେ ରୋହିତ ଶର୍ମାଙ୍କ ଗାର୍ଡେନ୍, କାରଣ ଇଡେନ୍ ଗାର୍ଡେନ୍କୁ ଆମେ ରୋହିତ ଗାର୍ଡେନ୍ କହୁ, କାରଣ ଆନ୍ତର୍ଜାତୀୟ ମ୍ୟାଚ୍ ହଉ କି IPL ମ୍ୟାଚ୍, ଯେତେବେଳେ ବି ରୋହିତ ଶର୍ମା ଇଡେନ୍ ଗାର୍ଡେନ୍ରେ ଖେଳନ୍ତି ଭଲ ପ୍ରଦର୍ଶନ କରନ୍ତି। ଆଜି କ'ଣ ବାର୍ତ୍ତା ଦେବେ ତାଙ୍କର? ସେ 264 ସେ ତାଙ୍କର ସ୍କୋରକୁ, ସେ ତାଙ୍କ ରେକର୍ଡ ଭାଙ୍ଗନ୍ତୁ, ଏଇଟା ମୋର କହିବି, କ୍ୟାପ୍ଟେନ୍ ସାର୍ ସେ ଜିତନ୍ତୁ, ସେଞ୍ଚୁରି ମାରନ୍ତୁ, ୱାର୍ଲ୍ଡ କପ୍ 2023 ଇଣ୍ଡିଆରେ ହେଉଛି, ଇଣ୍ଡିଆରେ ହିଁ ରଖନ୍ତୁ, ଏଇଟା ତାକୁ ମୋର ନିବେଦନ। ଆଉ କିଏ ଆଜି ଭଲ ପ୍ରଦର୍ଶନ କରିବ? ଦକ୍ଷିଣ ଆଫ୍ରିକା ପାଖରେ ବହୁତ କ୍ୱାଲିଟି ଫାଷ୍ଟ ବୋଲିଂ ଅଛି, କିଛି ଖତରା ଅଛି କି? ଖତରା ଅଛି ଆମର ପ୍ରଥମ ଜସ୍ପ୍ରୀତ ବୁମ୍ରା, ବୁମ୍ବମ୍ ବୁମ୍ରା, ସିଏ ପ୍ରଥମେ ହିଁ ତାଙ୍କର ୱିକେଟ୍ ନେବା ପରେ ଆମର ମହମ୍ମଦ ସାମି, ମହମ୍ମଦ ସିରାଜ, ଆଉ କୁଲଦୀପ ଯାଦବ, ଆମର ରବୀନ୍ଦ୍ର ଜାଡ଼େଜା ସ୍ପିନର ଅଛନ୍ତି, ଭଲ ଯାଦୁ କରିବେ, ଆଉ ଆମର ଫାଷ୍ଟ ଓପନର ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଭଲ କହିଲେ, ଆମର ତିନି ନମ୍ବର ଆମର ସ୍ପେଶାଲ ରନ୍ ମେସିନ୍, ତାଙ୍କର ଆଜି ସ୍ପେଶାଲ ହାପି ବାର୍ଥଡେ, ତାଙ୍କର ସେଞ୍ଚୁରି ମାରନ୍ତୁ, ଆଉ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ତାଙ୍କ ରେକର୍ଡ ହିଁ ତାଙ୍କର ମାରନ୍ତୁ, ଏଇଟା ଆମର ନିବେଦନ। ରୋହିତ ଶର୍ମାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଜଣେ ଫ୍ୟାନ୍ ହିସାବରେ? ମୁଁ ବାର୍ତ୍ତା ଦେବି, କହିବି ମୋତେ ସାର୍ ତାଙ୍କ ସାଙ୍ଗରେ ମିଳନ୍ତୁ, ମୋତେ ପାସ୍ ଦିଅନ୍ତୁ, ତାଙ୍କର ସବୁ ମ୍ୟାଚ୍ରେ ଫ୍ରେଣ୍ଡ ହିଁ, ସବୁ ଅଲ୍ ଇଣ୍ଡିଆ, ଅଲ୍ ପୃଥିବୀରେ ଯେତେ ମ୍ୟାଚ୍ ହେବ ତାକୁ ମୁଁ ଯିବି, ମୋତେ ପାସ୍ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ।
ନିହାତି ଭାବେ ଦେଖୁଥିଲେ ରୋହିତ ଶର୍ମାଙ୍କ ଜଣେ ଜବରା ଫ୍ୟାନ୍, ଯିଏକି ଅନୁଗୁଳ, ଓଡ଼ିଶାର ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଆସିଛନ୍ତି। ବହୁତ ସଂଘର୍ଷ କରିଛନ୍ତି ମ୍ୟାଚ୍ ଦେଖିବାକୁ ଯିବା ପାଇଁ, ବିଶେଷ କରି ଯେତେ ଅର୍ଥ ବାଧା ପଡ଼େ ବି, ପେସାରେ ସେ ଜଣେ ଡ୍ରାଇଭର, କିନ୍ତୁ ଅର୍ଥ ଯେତେ ବାଧକ ପଡ଼େ ବି ସେ କେଉଁଠି ନା କେଉଁଠି ଯୋଗାଡ଼ କରି ମ୍ୟାଚ୍ ଦେଖିଥାନ୍ତି। ଅନୁରୋଧ କରୁଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ, ଯଦି ତାଙ୍କୁ ପ୍ରତ୍ୟେକ ମ୍ୟାଚ୍ରେ ପାସ୍ ଯୋଗାଇ ଦିଅନ୍ତି, ସେ ଯେଉଁଠି ବି ମ୍ୟାଚ୍ ହେବ ସେ ଯାଇକି ପହଞ୍ଚିବେ, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ ଏବଂ ରୋହିତ ଶର୍ମାଙ୍କ ପାଇଁ ଚିୟର ଅପ୍ କରିବେ। କୋଲକାତାରୁ କ୍ୟାମେରା ପର୍ସନ ଗୌତମଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।